ଜୟ ଜଗନ୍ନାଥ। ଆଜି ପିତୃଦିବସ ଅବସରରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପିତୃଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଛନ୍ତି, ଆମେ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରକୁ ପିତୃଦିବସ ହିସାବରେ ଆମେ ପାଳନ କରି ଆସୁଛେ। ତେଣୁ ପିତା ଏକ ବିକଳ୍ପ ବିହୀନ ଶବ୍ଦ। ଆମେ ଯାହାଙ୍କ ଯୋଗୁଁ ପୃଥିବୀକୁ ଆସିଛେ, ଯାହାଙ୍କ ହାତ ଧରି ଚାଲି ଶିଖିଛେ, ଯାହାଙ୍କ ଯୋଗୁଁ ଆମେ ସମାଜରେ ପରିଚୟ ପାଇଛେ, ତାଙ୍କରି ସମ୍ମାନାର୍ଥେ ମୋର ଏକ କ୍ଷୁଦ୍ର କବିତା ପିତାଙ୍କ ପାଇଁ ପଦେ। ଆସନ୍ତୁ ଶୁଣିବା। ଯେଉଁ ମହାଦ୍ରୁମ ସୂକ୍ଷ୍ମ ରେଣୁ ସ୍ପର୍ଶେ ଜୀବନର ହୁଏ ସୃଷ୍ଟି, ଯାହାର ଶୀତଳ ଛାୟା ଅମୃତରେ ଶୁଭାଶିଷ ହୁଏ ବୃଷ୍ଟି, ଯାହାଙ୍କ ନାମର ପରିଚୟ ନେଇ ଆମ ନାମ ହୁଏ ଜପା, ଏ ସାରା ବ୍ରହ୍ମାଣ୍ଡେ ଅଦ୍ୱିତୀୟ ସେହି ବାପା ହିଁ କେବଳ ବାପା। ବିଶାଳ ସୁରକ୍ଷା ବଳୟ ଆବଦ୍ଧେ ଶାସନ କରନ୍ତି କଡ଼ା, ସଂସ୍କାର ସଂସ୍କୃତି ସେଇ ତ ଶିଖାନ୍ତି ଦେଇ କରି କାନ ମୋଡ଼ା। ଦ୍ୱାପରରେ କୃଷ୍ଣ, ତ୍ରେତୟାରେ ରାମ, ପିତୃ ସତ୍ୟ ରକ୍ଷାକାରୀ, କଳିରେ ମନୁଷ୍ୟ ସେ ଧର୍ମ ନ ପାଳି ହୁଏ ପାପକର୍ମେ ଭାରି। ବୟସ ସାୟାହ୍ନେ ବୃଦ୍ଧାଶ୍ରମ ନୁହେଁ, ସ୍ନେହ ପଡ଼ଇ ଲୋଡ଼ା, ସେ କର୍ତ୍ତବ୍ୟ ଯେଉଁ ସନ୍ତାନ ନ କରେ, ନରକେ ହୁଅଇ ଛିଡ଼ା। ଦିନଟିଏ ନୁହେଁ, ପ୍ରତିଦିନ ହେଉ ପିତୃ ଦିବସର କର୍ମ, ଏହାଠାରୁ ବଳି ସଂସାରେ ତ ନାହିଁ ଆଉ କିଛି ବଡ଼ ଧର୍ମ। ପିତୃଦିବସ ଅବସରରେ ଏଇ କ୍ଷୁଦ୍ର କବିତାଟି କେମିତି ଲାଗିଲା, ନିଶ୍ଚିତ ମତାମତ ଜରିଆରେ ଜଣାଇବେ। ବାସ୍ତବରେ ଏଇ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ଆମେ ପିତାମାତାଙ୍କୁ ସମ୍ମାନ ଦେବା ଉଚିତ ଏବଂ ପିତାମାତାଙ୍କର ଆବଶ୍ୟକତା ବୁଝିବା ଉଚିତ। ତେଣୁ ଏଇ ଗୋଟିଏ ଦିନ ନୁହେଁ, ପ୍ରତିଦିନ ପିତୃଦିବସ ହେବା ଆବଶ୍ୟକ। ଜୟ ଜଗନ୍ନାଥ।